ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି ରାମନବମୀ, ତା ସହିତ ଆଜି ନବରାତ୍ରି ଶେଷ ଦିନ କନ୍ୟା ପୂଜନ। ତ କନ୍ୟା ପୂଜନ କରିବା ପାଇଁ ମୁଁ ଏଇଠି କନ୍ୟାମାନଙ୍କର ପାଦ ଧୋଇ ନେଉଛି, ତାପରେ ସେମାନଙ୍କ ମୁଣ୍ଡରେ ଲାଲ ଚୁନରି ବାନ୍ଧିଦେଲି। ମୋର ଯେହେତୁ ନବରାତ୍ରି ଚାଲିଥିଲା 9 ଦିନ, ତ ନବରାତ୍ରି ବ୍ରତ ଶେଷ ପାଇଁକି କନ୍ୟା ପୂଜନ ଶେଷ ଦିନରେ କରିବାକୁ ପଡ଼େ। ଆଉ ମୁଁ କନ୍ୟା ପୂଜନ କରିବା ପାଇଁ ଆସିକି ପହଞ୍ଚି ଯାଇଛି ବସ୍ତିରେ, ଆଉ ବସ୍ତିରେ ଥିବା କୁନି କୁନି ଝିଅମାନଙ୍କୁ ନେଇକି ମୁଁ କନ୍ୟା ପୂଜନ କରୁଛି। ଏଠି ମୁଁ ଚନ୍ଦନ ଘୋରି ନେଇଛି, ଏବେ ଚନ୍ଦନରେ ସମସ୍ତଙ୍କୁ ତିଲକ କରିଦେଲି। ଏଇଠି ଆମର ନବଦୁର୍ଗା ଅଛନ୍ତି ଆଉ ଗୋଟେ ପୁଅ ହନୁମାନ ମଧ୍ୟ ହେଇଛି, ଆଉ ନବଦୁର୍ଗା ଭିତରେ ଗୋଟେ ହନୁମାନଙ୍କୁ ପୂଜା କରାଯାଏ। ଏବେ ସିନ୍ଦୁରର ତିଲକ ବି କରିଦେଲି ମୁଁ। ଆଉ ଏଠି ତିଲକ ସରିଲା ପରେ ଆମେ ଏବେ ପୂଜା ଥାଳି ସଜାଡ଼ି ନେବା। ଏଠି ମୁଁ ଦୀପ ଜାଳିଦେବି, ଦୀପ ଜାଳିକି କିଛିଟା କର୍ପୂର ନେଇଯିବି ଆଳତି କରିବା ପାଇଁକି। ଏଠି ସେମାନଙ୍କର ବସ୍ତି ଭିତରେ ଇଏ ଗ୍ରାମ ଦେବତୀ ଭଳି ଜଣେ ମା ଅଛନ୍ତି, ଯାହାକି ଗଛ ମୂଳରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଥମେ ମୋ ମାଆଙ୍କ ପାଖରେ ଦୀପ ଜାଳିକି ପୂଜା କରିନେଲି। ଏବେ ଆମେ ପିଲାମାନଙ୍କୁ ବନ୍ଦେଇବା। ଏଠି ରାମନବମୀ ପାଇଁକି ରାମଲାଲା ବି ଅଛନ୍ତି, ତ ଏଠି ରାମଲାଲାଙ୍କ ପୂଜା ବି ମୁଁ କରିନେଇଛି। ଏବେ ଆସିଲି ପିଲାମାନଙ୍କୁ ଆମମାନେ ଫୁଲ, ଅରୁଆ ଚାଉଳ, ଦୁବ ଦେଇକି ପିଲାମାନଙ୍କୁ ଆମମାନେ ବନ୍ଦେଇ ଦେବା, ଦୀପ ବି ସେମାନଙ୍କୁ ବୁଲେଇ ଦେବା। ପିଲାମାନେ କେତେ ଖୁସି ହେଉଛନ୍ତି। ମୁଁ ସବୁ ବର୍ଷ ରାମନବମୀ ଏଇଠି ହିଁ, ନାଇଁ ସରି, ସବୁ ବର୍ଷ ମୁଁ କନ୍ୟା ପୂଜନ ଏଇ ବସ୍ତିରେ ହିଁ କରେ। ଏଠି ମୁଁ ଆଳତି କରିନେଇଛି, ମାଆଙ୍କୁ ବି କରିନେଇଛି, ରାମଲାଲାଙ୍କୁ କରିନେଲି, ଏବେ ପିଲାମାନଙ୍କୁ ବି ମୁଁ ଆଳତି କରିନେଇଛି। ଏଠି ପିଲାମାନଙ୍କୁ ମୁଁ ବନ୍ଦେଇ ଦେଉଛି, ସମସ୍ତଙ୍କୁ ଆଳତି ଦେଇ ଦେଉଛି। ପିଲାମାନେ ବହୁତ ଖୁସି ହୁଅନ୍ତି। ମୁଁ ସବୁବେଳେ ମାନେ ନବରାତ୍ରିର କନ୍ୟା ପୂଜନ ଏଇ ବସ୍ତି ଭିତରେ, ଏଇ ବସ୍ତିର ଝିଅମାନଙ୍କୁ, କୁନି କୁନି ଝିଅମାନଙ୍କ ସହିତ ହିଁ ମୁଁ କରେ। ସେମାନେ ବହୁତ ଖୁସି ହୁଅନ୍ତି। ଏବେ ସେମାନଙ୍କୁ ଆମମାନେ ସେମାନଙ୍କୁ ଆମେ ପ୍ରସାଦ ଦେବା। ଆଉ ସବୁବେଳେ ପ୍ରସାଦ ନିଜେ ରାନ୍ଧିକି ଆଣିକି ସୁଜି, କ୍ଷୀରି, ହାଲୱା, ପୁରୀ, ତରକାରୀ ଏମିତି ଦିଏ। ଆଜି ଯେହେତୁ ରାମନବମୀ ପାଇଁକି ବହୁତ ଗୁଡ଼ିଏ କାମ ରହିଯାଇଥିଲା, 9 ଦିନ ଉପାସ କରିକି ଏତେ କାମ କରିକି ଆଉ ପେସେନ୍ସ ରହିଲାନି, ତ ମୁଁ ସେମାନଙ୍କୁ ସେଉ, ବୁନ୍ଦି, ମିଠା ଏଇସବୁ ଦେଇଦେଇଛି, କାହିଁକିନା ଚୈତ୍ର ନବରାତ୍ର କରିବା ଟିକେ କଷ୍ଟ ହେଇଥାଏ। ଖରାଦିନେ ପୁରା ପେଟ ଗରମ ହେଇଯାଏ, ଖରାଦିନେ 9 ଦିନ ଉପବାସ ରହିବା। ଆଉ ମୁଁ ଉପବାସ କରିକି ଦିନକୁ ଗୋଟେ ଥର ମାତ୍ର କନ୍ଦମୂଳ ହିଁ ଖାଉଥିଲି, କନ୍ଦମୂଳ ସିଝା। ଏଇଠି ସେଉ, ବୁନ୍ଦି, ମଇସୁର, ଲଡ଼ୁ ସମସ୍ତଙ୍କୁ ଏଇଟା ମୁଁ ପ୍ରସାଦ ଚଢ଼େଇ ଦେଇଛି। ଏବେ ସମସ୍ତଙ୍କୁ ଆମେ ଦକ୍ଷିଣା ଦେଇଦେବା, ଆଉ ଦକ୍ଷିଣା ଦେଇକି ଆଶୀର୍ବାଦ ନେବା, ଆଉ କାହିଁକିନା ପ୍ରସାଦ ସହିତ ଦକ୍ଷିଣା ବି ଦିଆଯାଏ, ତ ନିଶ୍ଚିନ୍ତ ଭାବେ ଏଇଟା ହେଉଛି ସବୁଠୁ ମେନ୍, ଦକ୍ଷିଣା ଦେଇକି ସମସ୍ତଙ୍କ ଆଶୀର୍ବାଦ ନେବା। ତ ଦକ୍ଷିଣା ମୁଁ ଦେଇଦେଇଛି, ଏବେ ସମସ୍ତଙ୍କ ଆଶୀର୍ବାଦ ନେଉଛି। କୁନି କୁନି ଛୁଆମାନେ କେତେ ସାରା ଆଶୀର୍ବାଦ ଦେଉଛନ୍ତି, ଆପଣମାନେ ବି ଆଶୀର୍ବାଦ କରନ୍ତୁ।